ଆମେ କହିବାର ଉନ୍ନତି କ'ଣ, ଆମେ ଛୋଟ ମୂଳୁ ଆମେ ଚିହ୍ନିଛେ ନବୀନ ବାବୁକୁ, ପାଣ୍ଡିଆନ କିଏ, ଆମେ ପାଣ୍ଡିଆନକୁ ଚିହ୍ନିନେ, ଆମେ ଚିହ୍ନିଛେ ନବୀନ ବାବୁକୁ। ନବୀନ ବାବୁ ଆମକୁ ଖାଇତେ ପିତେ ଦେଇକି ବଡ଼ କରିଛି, ବାହାଘର ସାଘର ସବୁ ନବୀନ ବାବୁ କରିଛି, ସ୍କୁଲ ଚାକିରି ନବୀନ ଦେଇଛି। ଏତିକ ହାତ ଯୋଡ଼ି ଭିକ୍ଷା ମାଗୁଛେ, ସୋମବାର ପାଖରୁ ଆସି ପଡ଼ିଛେ। ଦେଖ ଆମ 1400 ଟଙ୍କାର କ'ଣ ମୂଲ୍ୟ, 1400 ଟଙ୍କା କ'ଣ ମୂଲ୍ୟ, ତୋ କାନକୁ ଟିକେ ଶୁଭୁନି ଆମ ଦୁଃଖ କଥା। ଏ ଯୋଉ ଖରା, ଏ ଯୋଉ ଖରା ବେଉସ ହେଇକି ପଇଲାଣି 2 ଦିନ ହେଲା।